ହାଇଦର ଗୁଳିକାଣ୍ଡର ବଡ଼ ଖୁଲାସା। ସିମୁଳିଆରେ ହାଇଦରକୁ ଗୁଳିକାଣ୍ଡର ପ୍ରତ୍ୟକ୍ଷଦର୍ଶୀ ଦେଲେ ବୟାନ। ଘଟଣାସ୍ଥଳରେ ପୋଲିସର ତଦନ୍ତ ଜାରି। ସିମୁଳିଆରେ ହାଇଦରକୁ ଗୁଳିର ପ୍ରତ୍ୟକ୍ଷଦର୍ଶୀ ବୟାନ ଦେଇଛନ୍ତି ଆଉ ଘଟଣାସ୍ଥଳରେ ପହଞ୍ଚିଛନ୍ତି ପୋଲିସର ତଦନ୍ତକାରୀ ଦଳ। ସିମୁଳିଆ 16 ନମ୍ବର ଜାତୀୟ ରାଜପଥର ଥାନାଠାରୁ ମାତ୍ର 500 ମିଟର ଦୂର ସିମୁଳିଆ ଭଦ୍ରକରୁ ବାଲେଶ୍ୱର ଦିଗ କଲେଜ ନିକଟରେ ଡାଇଭରସନ୍ଠାରେ ଦିନ 3ଟାରୁ 3:30 ମଧ୍ୟରେ ଏକ ପୋଲିସ ଭ୍ୟାନ୍ ଛିଡ଼ା ହୋଇଥିଲା। ସେହି ସମୟରେ 2ରୁ 3ଟି ଗୁଳି ଫୁଟିବାର ଶବ୍ଦ ଶୁଭିଥିବାର ପ୍ରତ୍ୟକ୍ଷଦର୍ଶୀ ଜୟନ୍ତ ବେହେରା ଓ ତାଙ୍କ ପୁଅ ମୁକୁନ୍ଦ ବେହେରା ଶୁଣିଥିବାର ପ୍ରକାଶ କରିଛନ୍ତି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଆଚ୍ଛା ହଉଛି ଆଜି କେତେଟା ବେଳେ କ'ଣ ଦେଖିଲେ? 3ଟାରୁ 3:30 ଭିତରେ ଆଜ୍ଞା ଆମେ ଶୋଇଥିଲୁ। 3 ରାଉଣ୍ଡ ଗୁଳି ସାଉଣ୍ଡ ହେଲା, ଆମକୁ ଭାବିଲୁ ଗାଡ଼ି କିଛି ଟାୟାର ପଙ୍କ୍ଚର ହେଲା ବୋଧେ। ଆଉ ଦେଖି ବାହାରିଲା ବେଳେ ଏଠି ଗୋଟେ ପୋଲିସ ଗାଡ଼ିରେ ସବୁ ଲୋକ ଗାଡ଼ିରୁ ଓହ୍ଲେଇଲେ। ଆଚ୍ଛା, ତାପରେ ଆମେ ଆଉ ଜାଣିନଥିଲୁ ନା ସେ ଟାଇମ୍ରେ କ'ଣ, ଆମେ ଭିତରୁ ପଳେଇବୁ। 3 ରାଉଣ୍ଡ କିନ୍ତୁ ଗୁଳି ଫୁଟିଛି। କେତେ ଟାଇମ୍ ହବ କ'ଣ? 3ରୁ 3:30 ଭିତରେ। ତାପରେ ଆସି କ'ଣ ଦେଖିଲୁ? ଆମେ ଏଣିକି ଆସିଲୁ, ସେଠି ଦେଖିଲୁ ପୋଲିସ ମାନେ ସବୁ ଗାଡ଼ିରୁ ଓହ୍ଲଉଥିଲେ, ତାପରେ ଫୋନ୍ରେ ସବୁ ସେମାନେ କଥା ହଉଥିଲେ। କି ଗାଡ଼ି ଥିଲା? ପୋଲିସ ଭ୍ୟାନ୍ ଥିଲା, ତାଙ୍କର ଯେଉଁ ଗାଡ଼ିରେ ସେମାନେ ଆସନ୍ତି। ପ୍ରାୟ କେତେଟା ଗାଡ଼ି ଥିଲା? ପ୍ରାୟ କେତେଟା ଗାଡ଼ି ଥିବ? ଗୋଟେ ଗାଡ଼ି, ଗୋଟେ ବଡ଼ ଗାଡ଼ି, ଗୋଟେ ମିନି ବସ୍ ଟାଇପ୍ର ଯେଉଁ ଛୋଟ ବସ୍ ଆସନ୍ତି। କିଛି ଆବାଜ ଚିତ୍କାର ଥିଲେ ନା? ସେମିତି କିଛି ନଥିଲା, ବାସ୍ 3ଟା ଗୁଳିର ସାଉଣ୍ଡ ଥିଲା। ଆଉ କ'ଣ ଦେଖିଥିଲେ? ଆଉ କିଛି ନୁହଁ, ଆମେ ବାସ୍ ଗୁଳିଟା ଫୁଟିଲା ଯେତେବେଳେ ଦେଖିଲୁ ତାପରେ ପଳେଇଲୁ। ଏଇଟା କେଉଁ ଜାଗା? ଏଇଟା କେଉଁ ଜାଗା? ଏଇଟା ମାର୍କଣା କଲେଜ ଡାଇଭର୍ସନ୍, ସିମୁଳିଆ କଲେଜ ଡାଇଭର୍ସନ୍। ତାପରେ ଆଉ କିଛି ଆଉ ଦେଖିଲେନି? ନା ନା, ତାପରେ ଆଉ ଆମେ କିଛି ଦେଖିଲୁ। ତାପରେ ସେ ଗାଡ଼ିଟା କେତେ ସମୟ ରହିଥିଲା? କେତେ ଜଣ ପୋଲିସ ଥିଲେ? ପୋଲିସ 5-6 ଜଣ ଥିଲେ। ଗାଡ଼ିଟା କେତେ ସମୟ ରହିଥିଲା? 15-20 ମିନିଟ୍ ଥିଲେ ଏଠି। ତାପରେ ସେ ଫୋନ୍ରେ କଣ୍ଟାକ୍ଟ କଲେ, ସବୁଆଡ଼େ ବୁଲେଇଲେ, କଣ୍ଟାକ୍ଟ କରିକି ତାପରେ ସେ ଗଲେ। ଆଉ କିଛି ଧସ୍ତାଧସ୍ତି କିମ୍ବା ପାଟିତୁଣ୍ଡ କିଛି? ନାଇଁ, ସେମିତି କିଛି ନାହିଁ, ସେମିତି ଆମେ ଦେଖିନୁ। ଫାୟରିଂ ଆବାଜ ଯେତେବେଳେ ହେଲା ଆମେ ସେଠି ଆମେ ଶୋଇଥିଲୁ ନା, ସବୁବେଳେ ସବୁ ଖାଇ ପିଇକି ଶୋଇଥିଲା। ଫାୟରିଂ ଆବାଜ ଯେତେବେଳେ ହେଲା ସମସ୍ତେ ବାହାରୁ ଆସି। କେତେ ରାଉଣ୍ଡ ଫାୟରିଂ? 3ଟା ଗୁଳି ଆବାଜ ହେଇଛି। ନା, ମୁକୁନ୍ଦ ଜଣ ବେହେରା। ହଁ, କ'ଣ ଦେଖିଲେ ଆପଣ ଆଜି ସେ ଜାଗାର? ମୁଁ ଆମ ଘର ଅଗଣାରେ ବସିଥିଲି, 2 ରାଉଣ୍ଡ ଗୁଳି ଶୁଭିଲା। ଶୁଭିଲା ପରେ ଦେଖିଲି ଯେ ପୋଲିସ ଗାଡ଼ିଟା ଏଠି ଛିଡ଼ା ହେଇଛି। ଗୁଳି ଫୁଟିଲା ପରେ 6-7 ଜଣ ଲୋକ, ସେ ପୋଲିସ ଭାଇମାନେ ଓହ୍ଲେଇ ଆସିଲେ ତଳୁ। ତଳକୁ ଓହ୍ଲେଇ ଆସିକି ତାପରେ ମୋବାଇଲର ଚାରିଆଡ଼େ ଫୋନ୍ ଫାନ୍ କଲେ। ଆଉ ଫୋନ୍ ଫାନ୍ କଲା ପରେ ତାପରେ 15-20 ମିନିଟ୍ ପରେ ବସ୍ଟା ଏଠୁ ଚାଲିଗଲା। ପାଟିମୁଣ୍ଡ କିଛି ଆବାଜ ନାହିଁ, ଆଉ ପବ୍ଲିକ ବି ଏଠି କେହି ନଥିଲେ। ରକ୍ତ ଫକ୍ତ କିଛି ଦେଖିଛନ୍ତି? ଆପଣ ଆସିଲେ? ଟିକେ ଆସିନାହିଁ, ମୁଁ ଯାହା ସେଇଠୁ ବସିକି ଦେଖୁଛି। ଏଇ ଘଟଣାରୁ ଆପଣଙ୍କ ଘର କେତେ ବାଟ ହବ? 3ଟା ପରେ ହବ। ଏଇ ଘଟଣା ଜାଗାରୁ ଆପଣଙ୍କ ଘର କେତେ ଶହ ମିଟର ହବ? ଏଇଟା ବୋଧେ 50 ମିଟର ପରେ ହବ। ଆଚ୍ଛା, ଏଇ ଯେଉଁ ଆପଣଙ୍କର ସେତେବେଳେ ଟାଇମ୍ଟା କେତେ ହବ? ଟାଇମ୍ ବୋଧେ 3ଟା ପରେ ହବ। କେତୋଟି ଗାଡ଼ି ଥିଲା ଏଠି? ଗୋଟିଏ ଗାଡ଼ି।